ଭୁବନେଶ୍ୱର ସ୍ପାରେ ସେକ୍ସ ରାକେଟ୍ରେ ତିନି ଥାଇଲାଣ୍ଡ ଯୁବତୀ ଧରାପଡ଼ିବା ଘଟଣାରେ କମିଶନରେଟ୍ ପୁଲିସ୍ର କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କ ଭିସାକୁ କଳା ତାଲିକାଭୁକ୍ତ କରିବାକୁ ଗୃହ ବିଭାଗକୁ ଚିଠି ଲେଖିବ ପୁଲିସ୍। ଏଥିସହ ସାତ ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ଯୁବତୀଙ୍କୁ ଆସନ୍ତାକାଲି ନୋଟିସ୍ ଜାରି କରାଯିବ। ଡିସେମ୍ବର ପାଞ୍ଚ ତାରିଖ ସୁଦ୍ଧା ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ପୁଲିସ୍। ଖାରବଳନଗର ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଥିବା ସ୍ପାରେ ଚଢ଼ାଉ ବେଳେ ଧରାପଡ଼ିଥିଲେ ତିନି ଜଣ ଥାଇଲାଣ୍ଡ ଯୁବତୀ। ଯୁବତୀଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଛି। ଥାଇଲାଣ୍ଡ ଯୁବତୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ସେ ନେଇ ସ୍ପେଶାଲ ବ୍ରାଞ୍ଚକୁ ରିପୋର୍ଟ ମାଗିଥିଲା। ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କମିଶନରେଟ୍ ପୁଲିସ୍ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ଚଷାଖଣ୍ଡ ଗାଁରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବସନ୍ତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ୍। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ପୁଲିସ୍ ଜବତ କରିଛି। ଧାର ଟଙ୍କାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୁଲିସ୍ କହିଛି। ଗତ 25 ତାରିଖ ରାତିରେ ଚଷାଖଣ୍ଡ କେନାଲବନ୍ଧ ନିକଟରେ ସୁବୋଧ ମହାନ୍ତି ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଥିରେ ଆମେ ଯେଉଁ କେସ୍ର ରୁଜୁ କଲାପରେ ଇନଭେଷ୍ଟିଗେସନ୍ କରି ଆମେ ସେଇ ଯେଉଁ ବସିଆ ବସନ୍ତକୁ ଆରେଷ୍ଟ କରିଛୁ ଏବଂ ସେ ମଧ୍ୟ ତାର ଯାହାଦ୍ୱାରା ମାରିଥିଲା ୱିପନ୍ ଅଫେନ୍ସ ତାକୁ ମଧ୍ୟ ଆମେ ଜବତ କରିଛୁ। ପୁରୀ ମହାଲକ୍ଷ୍ମୀଙ୍କ କିରିଟି ପ୍ରସଙ୍ଗକୁ ନେଇ ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ହୋଇଛି। ଲକ୍ଷ୍ମୀ ମନ୍ଦିର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏବଂ ନଭେମ୍ବର 30ରେ ଲକ୍ଷ୍ମୀ ମନ୍ଦିର ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ଏହି ସ୍ୱତନ୍ତ୍ର ଟିମ୍ ଲକ୍ଷ୍ମୀ ମନ୍ଦିରର ଅଳଙ୍କାରର ଆକଳନ କରିବ, ଯାହାକୁ ମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ବଣିଆଙ୍କ ଉପସ୍ଥିତିରେ ଆକଳନ ହେବ। ପ୍ରଶାସନ ଜରିଆରେ ଲକ୍ଷ୍ମୀ ମନ୍ଦିର ପାଇଁ ଦାନ କରିବେ ଭକ୍ତ, ଯାହାର ପ୍ରତି 3 ମାସରେ ସମୀକ୍ଷା କରାଯିବ। ଏପରିକି ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏଇ ଯେଉଁ କିରିଟି ଥିଲା ସେ କିରିଟିର ପରଦିନ ଯେଉଁ ଆମର ଆଜି ନିଷ୍ପତ୍ତି ହେଇଛି, ପରଦିନ ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ହେବ ସେଠି କେଉଁ ଅବସ୍ଥାରେ ଅଛି, କ'ଣ କିରିଟି, ସେ କିରିଟିରେ କେତେ ସୁନା ଅଛି, କେତେ ସୁନା ନାହିଁ, କ'ଣ ନାହିଁ, ସବୁ ଆଲୋଚନା ହେବ। ଏବଂ ଆମେ ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଏଧର ନିଜ ମନ୍ଦିର ଯଦି କେହି ଦାତା ମିଳିଲେ ତ ଭଲ କଥା, କିନ୍ତୁ ଦାତା ଯଦି ନ ମିଳେ ବି ମନ୍ଦିର ପ୍ରଶାସନ ତରଫରୁ ଆମେ ଖୁବ୍ ଜଲ୍ଦି କାଲି ଇନଭେଣ୍ଟ୍ରି ପରଦିନ ସରିଲା ପରେ ଖୁବ୍ ଜଲ୍ଦି ମାଆଙ୍କର ସୁବର୍ଣ୍ଣ କିରିଟି ଭଲ ଭାବରେ କିରିଟି କରିବୁ। ଆସିବା କିଛି ଜାତୀୟ ଖବରକୁ। ଆଜି ଉତ୍ତରପ୍ରଦେଶର ତୃତୀୟ ତଥା ଶେଷ ପର୍ଯ୍ୟାୟ ପୌର ନିର୍ବାଚନ। 26ଟି ଜିଲ୍ଲାରେ 94 ଲକ୍ଷରୁ ଅଧିକ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାରତ ନେପାଳ ସୀମାକୁ ସିଲ୍ କରିଦିଆଯାଇଛି। କେବଳ ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ସୀମା ଅତିକ୍ରମ ପାଇଁ ଅନୁମତି ମିଳିଥିବା ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି। ମହାରାଜଗଞ୍ଜରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମାଓବାଦୀ ପ୍ରବେଶ କରିବାର ଆଶଙ୍କା ରହିଛି, ତେଣୁ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସୀମା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସୀମାରେ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ଗୁଜରାଟ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋର ଧରିଛି। ବିଜେପି ପାଇଁ ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ଗୁଜରାଟ ଗସ୍ତ କରିଛନ୍ତି। ଆଜି ସେ ମୋର୍ବି, ପ୍ରାଚୀ, ପାଲିତାଣା, ନବସାରୀରେ ନିର୍ବାଚନୀ ସଭାରେ ଯୋଗଦେବେ। ସେପଟେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧି ମଧ୍ୟ ଆଜିଠାରୁ ଦୁଇଦିନିଆ ଗୁଜରାଟ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ରାହୁଲ ପ୍ରସିଦ୍ଧ ସୋମନାଥ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ। ଆଜି ସେ କୋଡିନାରେ ହାଇୱେ ସହ ବିସାବଦ୍ର, ସାବରକୁଣ୍ଡଲା, ଆମରେଲିରେ ଜନସଭାକୁ ସମ୍ବର୍ଦ୍ଧନ କରିବେ। ବହୁ ପ୍ରତୀକ୍ଷିତ ହାଇଦ୍ରାବାଦ ମେଟ୍ରୋ ଟ୍ରେନ୍ ସେବା ଆଜିଠୁ ଯାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି। ଗତକାଲି ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଆଁପୁର ଓ ନାଗୋଲେ ମଧ୍ୟରେ 30 କିଲୋମିଟର ପର୍ଯ୍ୟନ୍ତ ଚଳାଚଳ କରିବ ଏହି ଟ୍ରେନ୍। ଏହା ମଧ୍ୟରେ ରହିଛି 24ଟି ଷ୍ଟେସନ୍। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ଯାତାୟତ କରିବ। ପରେ ଏହାର ସମୟ ପରିବର୍ତ୍ତନ କରାଯାଇପାରେ। ମେଟ୍ରୋରେ ସର୍ବନିମ୍ନ ମୂଲ୍ୟ 2 କିଲୋମିଟର ଭିତରେ 10 ଟଙ୍କା ରହିଥିବା ବେଳେ 26 କିଲୋମିଟରରୁ ଅଧିକ ହେଲେ 60 ଟଙ୍କା ଧାର୍ଯ୍ୟ କରାଯାଇଛି।
हैदराबाद रे ग्लोबल इंटरप्रेनरशिप समिट जीईएस जोग दैछंती अमेरिका राष्ट्रपति डोनाल्ड ट्रंप को झियो इवांका ट्रंप कहिछंती जणे चा बिक्री करथिबा लोक जदि देशर प्रधानमंत्री होई परंती ताले विश्व रे सबु किछि संभव नरेंद्र मोदी को नीति जकु आगो को बढछि भारतर अर्थनीति समिट रे जोग दै प्रधानमंत्री कहिछंती महिला को विकास रे देशर विकास संभव ए समिट रे जोग दैछंती 27 टी देशर 1200 रु अधिक उद्योगपति हैदराबाद अंतर्जातीय कन्वेंशन सेंटर रे आरंभ होईची ग्लोबल एंटरप्रेनरशिप समिट जीईएस विश्व उद्योग सम्मेलन रे जोग दैछंती अमेरिका राष्ट्रपति डोनाल्ड ट्रंप को झियो तथा व्हाइट हाउस रो परामर्शदाता इवांका ट्रंप निज अभिभाषण रे प्रधानमंत्री नरेंद्र मोदी को प्रशंसा करी इवांका कहिछंती जे जणे चा बिक्री करथिबा लोक जदि देशर प्रधानमंत्री होई परंती ताहाले विश्व रे सबु किछि संभव भारत ठारु अमेरिका बासी प्रेरणा नेउछंती मोदी नीति जो भारत अर्थनीति आगक बढ़ुची भारत सबुबले आमेरिकार जड़े भल बंधु रही आसांका From your childhood selling tea to your election as India's Prime Minister, you've proven that transformational change is possible. It is a symbol of the strength and friendship between our two people and the growing economic and security partnership between our two nations. As President Trump said earlier this year, India has a true friend in the White House. Summit ko udghatan kari Pradhanmantri Narendra Modi kahichanti je mahila bikas re desara bikas sambhav. Telu Bharat re mahilanka bikas pai jatheshta dhyana diya jauchi. Chalita barshara theme Women First Prosperity for All arthat prathame mahila samastankara bikas. Baideshika byapar mantri Sushma Swaraj kahichanti प्रधानमंत्री को सबका साथ सबका विकास स्लोगन रे भारत आगे चली विमेन एम्पावरमेंट इज वाइटल टू आवर डेवलपमेंट आवर हिस्ट्री हैज रेफरेंसेस टू विमेन ऑफ रिमार्केबल टैलेंट एंड डिटर्मिनेशन हियर एट द जीएस मोर देन 50% डेलीगेट्स are women for empowerment of women and promotion of entrepreneurship and skill development in India. We seek to do this not only for our 1.25 billion strong population but also for our partners in line with our mantra of sabka saath sabka vikas that means together we shall prosper asanta 30 tarikh jae chalibaku thiba जीईएस रे इवांकांको सह आसिछंती 350 अमेरिका व्यवसायी प्रतिनिधि दल एही समिट रे 27 टी देशर 1200 रु अधिक उद्योगपति जोग दैछंती केवल भारतर 400 उद्योगपति शामिल होइछंती बुधवार दिन उद्योग क्षेत्र रे महिलांको लीडरशिप कार्यक्रम रे मध्य इवांका शामिल हेबे ब्युरो रिपोर्ट ईटीवी न्यूज़